ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତିପଥ ବଦଳାଉଛି ବାତ୍ୟା ୟାସ୍। ସାମୁଦ୍ରିକ ବାତ୍ୟା ୟାସ୍ କେନ୍ଦ୍ରାପଡ଼ା ଭଦ୍ରକରେ ମଧ୍ୟରେ ସ୍ଥଳଭାଗ ଛୁଇଁବେ ବୋଲି ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା କହିଛନ୍ତି। ଆମେରିକା, ୟୁରୋପ ଓ ଜାପାନ ଭଳି ଦେଶରେ ପାଣିପାଗ ସଂସ୍ଥା ସମାନ ପ୍ରକାରର ଅନୁମାନ କରିଛନ୍ତି। ତେବେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଏହାର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। ତେବେ ସ୍ଥଳଭାଗ ଛୁଇଁବା ପରେ ଏହାର ଗତି ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ପାରାଦ୍ୱୀପ ମୁହାଁ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହିସବୁ ଆନ୍ତର୍ଜାତୀୟ ସଂସ୍ଥା ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପକୂଳ ଛୁଇଁବାକୁ ଥିଲାବେଳେ ଏହାର ସାମାନ୍ୟ ପ୍ରଭାବ ପଶ୍ଚିମବଙ୍ଗ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଗତବର୍ଷ ପରି ଚଳିତ ବର୍ଷ ବାତ୍ୟାର ପ୍ରକୋପ ଓଡ଼ିଶାକୁ ଛାଡ଼ କରିନାହିଁ। ଏହି ବର୍ଷ ଏହା ଓଡ଼ିଶାର ବିଭୀଷିକା ଘଟାଇବା ଉଦ୍ଦେଶ୍ୟରେ ରହିଛି। ତେବେ ଏହି ବାତ୍ୟା ୟାସ୍ 26 ତାରିଖ ବା ବୁଧବାର ସକାଳ ସମୟରେ ସ୍ଥଳଭାଗ ଛୁଇଁବେ ବୋଲି ଆକଳନ କରାଯାଉଛି। ବାତ୍ୟା ୟାସ୍ ପ୍ରଭାବରେ ଆସନ୍ତାକାଲି ବା 25 ତାରିଖରେ ପ୍ରଥମେ ଗଞ୍ଜାମ ଗଜପତିରେ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ରହିବାର ଆକଳନ କରାଯାଇଛି। ତେଣୁ ସାମୁଦ୍ରିକ ବାତ୍ୟା ୟାସ୍ କେନ୍ଦ୍ରାପଡ଼ା ଭଦ୍ରକ ମଧ୍ୟରେ ଯେଉଁଟା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ସଂସ୍ଥା କହିଛି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେଉଁ ବାତ୍ୟାଟା ରହିଛି, ବାତ୍ୟା ୟାସ୍ ରହିଛି, ତା'ର ମାନେ ବହୁତ ଭୀଷଣ ରୂପ ନେଇସାରିଲାଣି। ଅଲରେଡ଼ି ବହୁତ ଜାଗାରେ ବର୍ଷା ପବନ ଷ୍ଟାର୍ଟ ହୋଇଗଲାଣି। ଆପଣ ସବୁ କଥା କୁହନ୍ତୁ, ଆମର ଯେଉଁଟା କୁହାଯାଉଛି ଭଦ୍ରକ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ, ତ ତାରି ଏରିଆ ଭିତରେ ବହୁତ କିଛି ମଧ୍ୟ କ୍ଷତି ଘଟି ସାରିଲାଣି। ବାଲେଶ୍ୱରରେ ମଧ୍ୟ ବହୁତ ପ୍ରକାର କ୍ଷତି ଘଟି ସାରିଲାଣି। ବର୍ତ୍ତମାନ ଯେଉଁ ବର୍ଷା ପବନ ଆରମ୍ଭ ହୋଇଯାଇଛି, ସେଇ ପବନରେ ଗଛପତ୍ର ମଧ୍ୟ ଗଡ଼ିବା ଷ୍ଟାର୍ଟ ହୋଇଗଲାଣି। ତେଣୁ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ, କାରଣ ବହୁତ ଟାଇମ୍ ପବନ ଦେଉଛି, ପବନ ବର୍ଷା ଷ୍ଟାର୍ଟ ହେବାର ଅଛି। ତେଣୁ ସେହି ସମୟରେ ଆପଣ ଟୋଟାଲି ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ସେତେବେଳେ ତାହାର ତାଣ୍ଡବ ନିଶ୍ଚିତ ଭାବରେ ଦେଖେଇବ। କାରଣ ସ୍ଥଳଭାଗ ଛୁଇଁବାର ଯେଉଁ 12 ଘଣ୍ଟା ପର୍ଯ୍ୟନ୍ତ ପାରାଦ୍ୱୀପ ମୁହାଁ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ତେଣୁ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ତା'ର ଅସଲ ରୂପ ହିଁ ସେଇଠି ଦେଖେଇବ, ତ ବହୁତ ତାଣ୍ଡବ ରଚିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ବାତ୍ୟାକୁ ନର୍ମାଲ ନ ଭାବି ଆପଣ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। କୌଣସି ଯାଆନ୍ତୁନି, ଜନଗହଳି ଜାଗାକୁ ଯାଆନ୍ତୁନି, ଗଛପତ୍ର ଯେଉଁଠି ଅଛି ସେ ଜାଗାକୁ ଟୋଟାଲି ବି ଯାଆନ୍ତୁନି, ଘରେ ରୁହନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଠିକ୍ଠାକ୍ ଲାଗିଥିବ। ତାହା ସହିତ ମାନେ ଆପଣମାନେ ଏଇ ବାତ୍ୟା ସହିତ ଅପଡ଼େଟ୍ ରହିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି, ନମସ୍କାର।